ଆମେ ଏଇଆ ଶିଖିଲେ ଏ ଅଧ୍ୟାୟରୁ ଗୋଟିଏ ଜିନିଷ ମାତ୍ର ଶିଖିଲେ ଯେତେବେଳେ ଆମେ କୌଣସି ଲୋକ ପାଖରୁ କିଛି ଗ୍ରହଣ କରୁଛନ୍ତି କିଛି ନେଉଛନ୍ତି ଆମ ମନ ଭିତରେ ଅଧିକ ପାଇବାର ଆଶା ଯେମିତି ନ ଆସେ ଯେତିକି ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ଦରକାର ଏବଂ ସନ୍ତୁଷ୍ଟରେ ଯଦି ସେତିକି ଆମେ ଗ୍ରହଣ କରନ୍ତି ସେ ଧନ ଆମର କାମରେ ଆସେ ନଚେତ ଅସନ୍ତୁଷ୍ଟ ହେଇକି ଯଦି ଅଧିକ ଆଶା କରିବା ଡାକ୍ତର ଖାଇବେ ସେ ପଇସା ଆମେ ଖାଇପାରିବାନି ମନେ ରଖିବେ ଆଜ୍ଞା ଯାହା ଦେଉଛନ୍ତି ଯିଏ ଯାହାକୁ ଦାନ କରେ ସନ୍ତୁଷ୍ଟ ହିସାବରେ ଗ୍ରହଣ କରନ୍ତୁ ସିଏ ଦାନ କରୁଛନ୍ତି ବା ସିଏ ଦେଉଛନ୍ତି ଯାହା ଦେଉଛନ୍ତି ସନ୍ତୁଷ୍ଟ ହଁ ମୋର ପ୍ରାପ୍ୟ ସେତିକି ମୁଁ ନେଲି ଅସନ୍ତୁଷ୍ଟ କେବେ ହୁଅନ୍ତୁନି ଆଉ ଅସନ୍ତୁଷ୍ଟ ହେଲେ ଅସୁବିଧା ଆଉ ହଁ ଯିଏ ଦେଉଛି ଦାନ କରିବା ଲୋକ ଯାହା ବି ଦାନ କର ମନ ଭିତରେ ଶ୍ରଦ୍ଧାର ସହିତ ଦାନ କରିବା ଉଚିତ ଶ୍ରଦ୍ଧା ଏବଂ ପ୍ରେମର ସହିତ ମୁଁ ଆନନ୍ଦ ମନରେ ଦେଉଛି ଏବଂ ମନ ଭିତରେ ଯଦି ଅହଂକାର ରହିଗଲା ହଁ ମୁଁ ଏତେ ଦାନ କରୁଛି ଆଜ୍ଞା ସେ ଦାନର ମୂଲ୍ୟ କିଛି ରହିବନି ତେଣୁ ଦେବା ବେଳେ ଅହଂକାର ଶୂନ୍ୟ ହେବା ଉଚିତ ଏବଂ ନେବା ବେଳେ ଲୋଭ ଶୂନ୍ୟ ହେଲେ ସିଏ ଦେବା ନେବାର ପରିଣତି ଭଲ ହୋଇଥାଏ।